ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି କିଛି ପ୍ରଶ୍ନ। ମାଣବସା ଗୁରୁବାରରେ କେଉଁ ଦେବୀଙ୍କ ପୂଜା କରାଯାଏ? ଉତ୍ତର ମା ଲକ୍ଷ୍ମୀ। ମା ଲକ୍ଷ୍ମୀ କାହାର ଝିଅ ଅଟନ୍ତି? ଉତ୍ତରଟି ହେଉଛି କ'ଣ ଜାଣିଛନ୍ତି ଆପଣମାନେ? ବରୁଣ ଦେବ। କେଉଁ ଫଳକୁ ନାରୀମାନେ କାଟିଲେ ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି? ଉତ୍ତରଟି ହେଉଛି କୁଷ୍ମାଣ୍ଡ। ଧାନ ମାଣ ଉପରେ କେତୋଟି ଗୁଆ ରଖାଯାଏ? ଉତ୍ତରଟି ହେଉଛି 3 ଗୋଟି। 52 କୋଟି ଭଣ୍ଡାର ବୋହି ଆଣିବାକୁ ମା ଲକ୍ଷ୍ମୀ କାହାକୁ ପଠାଇଥିଲେ? ଉତ୍ତରଟି ହେଉଛି ଅଷ୍ଟବେତାଳ। ମା ଲକ୍ଷ୍ମୀ କେଉଁ ଚଣ୍ଡାଳୁଣୀ ପୂଜାରେ ପ୍ରସନ୍ନ ହୋଇଥିଲେ? ଉତ୍ତରଟି ହେଉଛି ଶ୍ରୀୟା। ମା ଲକ୍ଷ୍ମୀଙ୍କର ବାହନ କିଏ? ଉତ୍ତରଟି ହେଉଛି ଆପଣମାନେ ଜାଣିଥିବେ ନିଶ୍ଚୟ, ଧଳା ପେଚା। ମା ଲକ୍ଷ୍ମୀଙ୍କ ଅଭିଶାପରେ ଜଗନ୍ନାଥ କେତେ ଦିନ ଦାରିଦ୍ରତା ଭୋଗ କରିଥିଲେ? ଉତ୍ତରଟି 12 ବର୍ଷ। ମା ଲକ୍ଷ୍ମୀଙ୍କ ପାଇଁ କିଏ ଉଆସ ତୋଳିଥିଲେ? ଉତ୍ତରଟି ହେଉଛି ବିଶ୍ୱକର୍ମା। ପୂଜା ପାଇଁ ଅଣାଯାଇଥିବା ମାଣରେ କେଉଁ ରଙ୍ଗର ଧାନ ବସାଯାଏ? ଉତ୍ତରଟି ହେଉଛି ଧଳା। ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।